ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଲଦେବଜୀଉ ମନ୍ଦିରର ଦୈନିକ ନୀତିକାନ୍ତ ପାଳନ ଅଭାବ ଅସୁବିଧା ଲାଗି ରହିଥିବା ଯୋଗୁଁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେବାୟତମାନେ। ଏହିପରିକି ପ୍ରଭୁଙ୍କ ନାମରେ ରେକର୍ଡ଼ଭୁକ୍ତ ବହୁ ପରିମାଣରେ ସମ୍ପତ୍ତି ରହିଥିବା ସତ୍ତ୍ୱେ ରକ୍ଷଣାବେକ୍ଷଣ ଅଭାବରୁ ଜବରଦଖଲ ଭଳି ସମସ୍ୟା ଲାଗି ରହିଛି। ତେଣୁ ପ୍ରଭୁଙ୍କ ସମ୍ପତ୍ତିର ପୁନରୁଦ୍ଧାର, ସେବାୟତଙ୍କ ଭତ୍ତା ବୃଦ୍ଧି, ମନ୍ଦିର ମରାମତି ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ ସମାଧାନ ହୋଇପାରୁନାହିଁ। ତେବେ ଆଜି ଆଇନ ମନ୍ତ୍ରୀ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ସେବାୟତଙ୍କ ପକ୍ଷରୁ ଉପସ୍ଥାପିତ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ନେଇ ଏବେ ସେବାୟତଙ୍କ ସମେତ ସହରବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବିଭିନ୍ନ କଳ୍ପନା ଜଳ୍ପନା। ତେବେ ମିଳିଥିବା ପ୍ରତିଶ୍ରୁତି ବାସ୍ତବ ରୂପ ନେବ ନା ପାଣିର ଗାର ପାଲଟିବ, ତାହାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।